ଜୟ ଜଗନ୍ନାଥ ଦର୍ଶକ ବନ୍ଧୁମାନେ, ଆଜି ଆମେ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଏକ ସୁନ୍ଦର ବିଷୟଟି ଆଲୋଚନା କରିବା, ଗଣତନ୍ତ୍ରର ମହାନତା। ବିଷୟ ନାମ ହେଉଛି ଗଣତନ୍ତ୍ରର ମହାନତା ବିଷୟରେ ଆଲୋଚନା କରିବା। ପ୍ରକୃତରେ ଗଣତନ୍ତ୍ର କାହାକୁ କୁହାଯାଏ, ଗଣତନ୍ତ୍ର କହିଲେ କ'ଣ ବୁଝ? ଆଜି ଏହିପରି ବିଷୟରେ ଆଜି ସୁନ୍ଦର ବିଷୟଟି ଆଲୋଚନା କରିବା। ଆଲୋଚନାର କରିବାର ବିଷୟବସ୍ତୁ ଏହା କି ଯେ ବର୍ତ୍ତମାନ ଆଗକୁ ପଞ୍ଚାୟତ ଇଲେକ୍ସନ୍ ଆସୁଛି। ଏହି ପଞ୍ଚାୟତ ଇଲେକ୍ସନରେ ସମସ୍ତେ କିପରି ଭାବରେ ରାଜନୀତି କରି ଅଗ୍ରସର ହେଉଛନ୍ତି, ସେହି ବିଷୟରେ ଆମେ ଆଲୋଚନା କରିବା। ବିଷୟବସ୍ତୁଟା ହେଉଛି ବା କହିବାର ତାତ୍ପର୍ଯ୍ୟ ଅର୍ଥ ହେଉଛି, ଆଗକୁ ପଞ୍ଚାୟତ ଇଲେକ୍ସନ୍, ବିଜେପି, ବିଜେଡ଼ି, କଂଗ୍ରେସ, ସ୍ୱାଧୀନ, ଅନ୍ୟାନ୍ୟ ଅନେକ ଦଳଗୁଡ଼ିକ ଏ ଗଣତନ୍ତ୍ର ରାଷ୍ଟ୍ରରେ ମୁଣ୍ଡ ଟେକି ଉଠିଛନ୍ତି। ସେ ବିଜେପି ହେଉ ବା ବିଜେଡ଼ି ହେଉ ବା କଂଗ୍ରେସ ହେଉ, ସମସ୍ତେ ସରପଞ୍ଚ ପ୍ରାର୍ଥୀ, ୱାର୍ଡ଼ ମେମ୍ବର ପ୍ରାର୍ଥୀ, ନମିନୀ ପ୍ରାର୍ଥୀ, ଜିଲ୍ଲା ପରିଷଦ ପ୍ରାର୍ଥୀ ବର୍ତ୍ତମାନ ସବୁ ନମିନେସନ୍ ଦାଖଲ କରିଛନ୍ତି। ସମସ୍ତେ ଭୋଟ ଆଶାରେ ପ୍ରଚାର ପ୍ରସାର ମଧ୍ୟ କରୁଛନ୍ତି। ଯେକୌଣସି ପ୍ରଣାଳୀ ହେଉ, କିଏ ପାଲା ମାଧ୍ୟମରେ ନିଜର ଦଳକୁ ଗୀତ ଗାନ କରି ପ୍ରଚାର କରୁଛି ତ କିଏ ମାଇକି ଜରିଆରେ ପ୍ରଚାର ପ୍ରସାର କରୁଛି, କିଏ ଦାସକାଠିଆ ମାଧ୍ୟମରେ ପ୍ରଚାର ପ୍ରସାର କରୁଛି। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଯେ ଆମେ କିପରି ଜୟଯୁକ୍ତ ହେମୁ, ଆମ ଦଳକୁ ଉନ୍ନତି କରିବୁ ବା ନିଜେ ଆମେ ଉନ୍ନତି ହେମୁ। ବା କେତେ ଜଣଙ୍କର ସୁନାମଧନ୍ୟ ମନ, ଆମେ ନିଜେ ଉନ୍ନତି ହେବା ସଙ୍ଗେ ସଙ୍ଗେ ଏ ଦେଶ ଗ୍ରାମବାସୀ ସମସ୍ତଙ୍କର ଆମେ ଉନ୍ନତି କରିବୁ। କିନ୍ତୁ ଭାଇମାନେ, ଯେ ସମସ୍ତଙ୍କୁ ଗୋଟେ କଥା କହି ରଖୁଛି, ଆମେ କ'ଣ କରନ୍ତି, ଭୁଲି ଯାଆନ୍ତି ଆମେ ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଆମେ ବାସ କରୁଛୁ ବୋଲି। କହିବାର ବିଶେଷ ଅର୍ଥ ଏହା ଯେ ବିଜେପି, ବିଜେଡ଼ି, କଂଗ୍ରେସ ଆମକୁ ଛଳନା କରନ୍ତି, ପ୍ରତାରଣା କରନ୍ତି। କେବଳ ଗୋଟିଏ ଲକ୍ଷ୍ୟ ତାଙ୍କର ଥାଏ ନା ଆମ ପାଖରେ ବାପଲ ମାଲ ଧନଲ କହିକି ଖଣ୍ଡିଏ ଭୋଟ ନେବା ଆଶାରେ। କିନ୍ତୁ ଆମେମାନେ ତାଙ୍କ ଛଳନାକୁ ବୁଝିପାରନ୍ତି ନାହିଁ। ଆମେ କ'ଣ କରନ୍ତି ନା ଇଲେକ୍ସନ ଆଗ ଦିନ ଆମକୁ 500 ଟଙ୍କା ଯିଏ ଧରେଇ ଦିଏ, ଆମେ ସେମାନଙ୍କୁ ଭୋଟ ଦେଇ ଦିଅନ୍ତି। 500 ଟଙ୍କା ଯିଏ ଆମକୁ ଧରେଇ ଦିଏ, ଆମେ ସେମାନଙ୍କ ପାଖରେ ବିକ୍ରି ହେଇଯାଆନ୍ତି। ଥରେ ଭାବିକି ଦେଖିଲ, ଗୋଟେ ସାଧାରଣ ଛେଳି ଛୁଆଟିଏ ଯଦି ବିକ୍ରି ହେଉଛି 5000 ଟଙ୍କାରେ, କିନ୍ତୁ ଆମେ ବିକ୍ରି ହେଉଛନ୍ତି 500 ଟଙ୍କାରେ। ଥରେ ଆମେ ଛେଳି ଛୁଆ ଅପେକ୍ଷା ଆମେ ଆହୁରି ହୀନତ। 5 ବର୍ଷ ପାଇଁ ଟଙ୍କା ଦେଇକି ନା ଟଙ୍କା ନେଇକି ଆମେ ବିକ୍ରି ହେଉଛନ୍ତି। ଆଉ ସେମାନେ ଆମକୁ ଶୋଷଣ କରିବେନି, ଆଉ କାହାକୁ ଶୋଷଣ କରିବେ? କହିବାରେ ବିଶେଷ ଅର୍ଥ, ଆମେ ମଦ, ମାଛ, ମାଂସ ଖାଇକି ଆମେ ନିଜେ ବିକ୍ରି ହେଇଯାଆନ୍ତି। ଅର୍ଥାତ କ୍ୟାଣ୍ଡିଡେଟ୍ ଦେଖନ୍ତିନି, କେଉଁ କ୍ୟାଣ୍ଡିଡେଟ୍କୁ ଭୋଟ ଦେଲେ ସେ ଦେଶ ପାଇଁ, ଗ୍ରାମ ପାଇଁ, ରାଜ୍ୟ ପାଇଁ, ପଞ୍ଚାୟତ ପାଇଁ ଉନ୍ନତି କରିବ, ତାହା ବି ଆମେ ଦେଖନ୍ତିନି। ନା ଆମକୁ ଯିଏ 500 ଟଙ୍କା ଦେଇଦେବ, ମାଛ ମାଂସ ଆମକୁ ଯିଏ ଖାଇବା ପାଇଁ ଦେଇଦେବ, ଆମେ ସେମାନଙ୍କୁ ଭୋଟ ଦେଇଦେବା। ନା ଭାଇମାନେ, ଆଜି ସମୟ ଆସିଯାଇଛି, ବିନା ପଇସାରେ ପ୍ରକୃତରେ କ୍ୟାଣ୍ଡିଡେଟ୍, ସେ ଯେକୌଣସି ଦଳ ହେଉ, ଏକ୍ସ ୱାଇ ଜେଡ଼୍ ଯେକୌଣସି ଦଳ ହେଉ, ସେ ବିଜେପି ହେଉ, ବିଜେଡ଼ି ହେଉ, କଂଗ୍ରେସ ହେଉ, ଯେକୌଣସି ଦଳ ହେଉ, ଯେ ଭଲ କ୍ୟାଣ୍ଡିଡେଟ୍, ଯିଏ ରାତି ଅଧରେ ତୁମ ଦୁଃଖ ଶୁଣିବ, ତୁମ ଆଖିର ଯିଏ ଲୁହ ପୋଛିଦେବ, ଏ ସମାଜ ପାଇଁ ଯିଏ ଉନ୍ନତି କରିବ, ସେଇମାନଙ୍କୁ ବାସ୍ତବରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। କିନ୍ତୁ ଗୋଟିଏ ରିକ୍ୱେଷ୍ଟ, ଗୋଟିଏ ଅନୁରୋଧ, କେହି ହେଲେ ବି ପଇସାଟିଏ ନେଇକି, ପଇସା ନେଇକି କେହି ଭୋଟ ଦିଅନ୍ତୁ ନାହିଁ, ନିଜକୁ ବିକ୍ରି ହେଇଯାଆନ୍ତୁ ନାହିଁ। ଥରେ ମନରେ ଚିନ୍ତା କର ମୁଁ କ'ଣ କହିବାକୁ ଚାହୁଁଛି। ଆମର 500 ଟଙ୍କାର ମୁଣ୍ଡ ନୁହେଁ କି 5000 ଟଙ୍କା ମୁଣ୍ଡ ନୁହେଁ। ଆମେ ଗଣତନ୍ତ୍ର ରାଷ୍ଟ୍ରରେ ଗୋଟିଏ ଗୋଟିଏ ନାଗରିକ। ଆମେ ଆଜି ବୁଝୁନାହାନ୍ତି, ଯାହାକୁ ପାର ତାକୁ ପଇସା ନେଇକି ଭୋଟ ଦେଉଛନ୍ତି। କିନ୍ତୁ ସେମାନେ କ'ଣ କରୁଛନ୍ତି? ଆମମାନଙ୍କୁ ଶୋଷଣ କରୁଛନ୍ତି, ଆମ ଦୁଃଖକୁ ଶୁଣୁନାହାନ୍ତି। ଯଦି ଏ ଭିଡ଼ିଓଟି ବୁଝିପାରୁଥିବେ, ଶେଷରେ ବି ସେ ଗୋଟିଏ କଥା କହୁଛି, ବିନା ପଇସାରେ ପ୍ରକୃତର କ୍ୟାଣ୍ଡିଡେଟ୍, ସୁନାମଧନ୍ୟ କ୍ୟାଣ୍ଡିଡେଟ୍କୁ ଭୋଟ ଦିଅ। କୌଣସି କ୍ୟାଣ୍ଡିଡେଟ୍ କତିରୁ ପଇସା ଖାଅ ନାହିଁ କି ମାଛ ମାଂସ ମଦ ଖାଅ ନାହିଁ କି ନିଜକୁ ବିକ୍ରି ହୁଅ ନାହିଁ। କାହିଁକି ଆମେ କାହିଁକି ବିକ୍ରି ହେବା? ବିକ୍ରି ହେବାର ପ୍ରକୃତର କାରଣ କ'ଣ? ଆମେ କ'ଣ 500 ଟଙ୍କା ଜଣେ ଦେଇଦେଲା, 5 ବର୍ଷ ପାଇଁ ତା ପାଖରେ ମୁଣ୍ଡ ବିକିଦେଲେ? ଥରେ କାଲକୁଲେସନ୍ କରିକି ଦେଖ, ପ୍ରତ୍ୟେକ ଦିନ ତୁମ କେତେ ପଇସାରେ ବିକ୍ରି ହେଲ? 5 ପଇସାରେ ବି ନୁହେଁ। ଆଉ 5 ପଇସାରେ ତୁମେ ଘର ଛୁଆ ପିଲା ଖାଇକି ଚଳିପାରିବ? ପ୍ରତ୍ୟେକ ଦିନରେ ହିସାବ କରିବା, 5 ପଇସା ଏଭରେଜ ପଡ଼ୁଛି। ଏ 5 ପଇସା କ'ଣ ତୁମେ ଚଳିପାରିବ? ନା, ଚଳିବା ମଧ୍ୟ ଅସମ୍ଭବ। ଆମେ କଦା କସ୍ମିନ କାଳେ ମଧ୍ୟ ପଇସା ଦେଇକି, ପଇସା ନେଇକି ଆମେ କେବେ ବିକ୍ରି ହେବା ନାହିଁ। ଯଦି ଆମେ ପଇସା ନେଇକି ବିକ୍ରି ହେବା, ଦିନ ଆସିବ ଆମ ଦେଶ କେତେବେଳେ ବିକ୍ରି ହେଇଯିବ ଆମେ ମଧ୍ୟ ଜାଣିପାରିବା ନାହିଁ। ଯଦି ମୋର ଏ କଥାଟିକୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ। ଯଦି କାହା ମନରେ ମଧ୍ୟ ଏ କଥାକୁ ସକ୍ ଲାଗିଥିବ, ତାହେଲେ ମୋତେ କ୍ଷମା କରିଦେବ। ଜୟ ଜଗନ୍ନାଥ।